ବିକ୍ରମ ଚାଲିଛି ରୋହତକ ଜେଲରେ ଆଇନ କାନୁନ ପ୍ରକ୍ରିୟା ଶୁଣାଣି ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଆଉ କିଛି ସମୟ ପରେ ଆସିବ ଭର୍ଡିକ୍ଟ ଆଉ କିଛି ସମୟ ପରେ ରାୟ ଘୋଷଣା ହୋଇପାରେ ଜର୍ଜ ଦୁଇ ପକ୍ଷର ଓକିଲଙ୍କୁ ଆମେ ଯଦି ଦେଖିବା ଦଶ ମିନିଟ୍ ଲେଖାଏଁ ଯୁକ୍ତି ରଖିବାକୁ ସମୟ ଦେଇଥିଲେ ରାମ ରହିମଙ୍କ ଓକିଲ ଯାହା ଯୁକ୍ତି ବାଢ଼ିଥିଲେ ଯେହେତୁ ଅନେକ ସମାଜ ସହିତ ଜଡ଼ିତ କାର୍ଯ୍ୟରେ ଜଡ଼ିତ ରହିଛନ୍ତି ବାବା ରାମ ରହିମ ଅନେକ ଚାରିଟି ସଂସ୍ଥା ମଧ୍ୟ ତାଙ୍କର ରହିଛି ଅନେକ ଲୋକଙ୍କୁ ସେବା ଯୋଗାଇ ଦେଉଛନ୍ତି ସେଥିପାଇଁ ଯେତେ କମ୍ ଦଣ୍ଡ ଦିଆଯିବାର ଆବଶ୍ୟକତା ରହିଛି ଯେତେ କମ୍ ଦଣ୍ଡ ଦିଆଯାଇପାରିବ ସେ ନେଇ ଯୁକ୍ତି ରଖିଛନ୍ତି ବାବା ରାମ ରହିମଙ୍କ ଓକିଲ ସେପଟରେ କିନ୍ତୁ ଆଜୀବନ କାରାଦଣ୍ଡ ପାଇଁ ସିବିଆଇ ଓକିଲ ଯାହା ଯୁକ୍ତି ରଖିଛନ୍ତି ଯାହା ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ଶୁଣାଣି ପ୍ରକ୍ରିୟା ଚାଲିଛି ଆଉ ମାତ୍ର ଅଳ୍ପ ସମୟ ପରେ ଆସିବ ରାୟ ଅଳ୍ପ ସମୟ ପରେ ଭର୍ଡିକ୍ଟ ଆସିବ ଶୁଣିବାକୁ ମିଳିବ ଯେ ପ୍ରକୃତରେ କେତେ ଦଣ୍ଡ ବାବାଙ୍କୁ ମିଳୁଛି ବାବାଙ୍କର ଯେଉଁ କାରନାମା କିଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି କୋର୍ଟ ଏ ହିଁ ଆଉ ମାତ୍ର ଅଳ୍ପ ସମୟ ପରେ ଶୁଣିବାକୁ ମିଳିବ ତଥାପି ଏତେ ଆଲର୍ଟ ସତ୍ତ୍ୱେ ସେନାର ସହାୟତା ନିଆଯାଇଥିବା ସତ୍ତ୍ୱେ ଦୁଇଟି ଗାଡ଼ିକୁ ପୋଡ଼ି ଦେଇଛନ୍ତି ବାବାଙ୍କ ସମର୍ଥକମାନେ ବାବାଙ୍କ ଅନୁଗାମୀମାନେ ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି ରୋହତକଠାରୁ ଆରମ୍ଭ କରି ୟୁପି ଦିଲ୍ଲୀ ହରିୟାଣା ସବୁଆଡ଼େ ପଞ୍ଜାବ ଗୋଟେ ପ୍ରକାର ହାଇ ଆଲର୍ଟରେ ରଖାଯାଇଛି ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆଉ ଏକ ଖବର ଆସି ପହଞ୍ଚି ନିଜେ ବାବା ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି ଯେ ତାଙ୍କୁ କ୍ଷମା କରିଦେବା ପାଇଁ ସେ ମଧ୍ୟ କୋର୍ଟଙ୍କୁ ଅନୁରୋଧ କରିଛନ୍ତି ବା ଜଜ୍ଙ୍କୁ ଅନୁରୋଧ କରିଛନ୍ତି ପୁଣିଥରେ କହି ରଖୁଛି ଯାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ରୋହତକ ଜେଲରେ ଚାଲିଛି ଶୁଣାଣି ପ୍ରକ୍ରିୟା ଆଉ କିଛି ସମୟ ପରେ ରାୟ ଆସିବ ଜଜ୍ ଦୁଇ ପକ୍ଷର ଓକିଲଙ୍କୁ ମାତ୍ର ଦଶ ମିନିଟ୍ ଲେଖାଏଁ ଯୁକ୍ତି ରଖିବାକୁ ସମୟ ଦେଇଥିଲେ ଏବଂ ବାବା ରାମ ରହିମ ଅନେକ ସାମାଜିକ କାର୍ଯ୍ୟ ସହିତ ଜଡ଼ିତ ଥିବାରୁ ତାଙ୍କୁ ଯେତେ ସମ୍ଭବ କମ୍ ଦଣ୍ଡ ଦେବାର ରହିଛି ବୋଲି ଯେତେ କମ୍ ସମ୍ଭବ ଦଣ୍ଡ ଦିଆଯାଉ ବୋଲି ବାବା ରାମ ରହିମଙ୍କ ଓକିଲ କୋର୍ଟଙ୍କ ସାମ୍ନାରେ ଯୁକ୍ତି ବାଢ଼ିଥିଲେ ଏପଟେ କିନ୍ତୁ ସିବିଆଇ ଓକିଲଙ୍କର ଯାହା ଯୁକ୍ତି ରହିଛି ପ୍ରତିପକ୍ଷ ଓକିଲଙ୍କର ଯାହା ଯୁକ୍ତି ରହିଛି ଯେ କିଭଳି ଭାବରେ ଆଜୀବନ କାରାଦଣ୍ଡ ଘୋଷଣା କରାଯାଉ ଯାହାଙ୍କ ପାଇଁ ଏତେ କାଣ୍ଡ କାରଖାନା ଘଟିଗଲା ଯାହାଙ୍କ ପାଇଁ ଆଜି 17 ବର୍ଷ ଲାଗିଛି ତଦନ୍ତ ପାଇଁ ପାଖାପାଖି ଯାହାଙ୍କ ପାଇଁ 38 ଜଣଙ୍କର ସାଧାରଣ ଜୀବନ 38 ଜଣ ସାଧାରଣ ଲୋକଙ୍କ ଜୀବନ ଦୀପ ଆଜି ଲିଭି ଯାଇଛି ଯାହାଙ୍କ ପାଇଁ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି ସେଭଳି ଲୋକଙ୍କୁ ସେଭଳି ଦୋଷୀଙ୍କୁ ନିଶ୍ଚିତ ଭାବରେ ଆଜୀବନ କାରାଦଣ୍ଡ ଦିଆଯିବା ପାଇଁ ସିବିଆଇ ଓକିଲ ଯୁକ୍ତି ରଖୁଛନ୍ତି କ'ଣ କୋର୍ଟ ନିଷ୍ପତ୍ତି ନେଉଛନ୍ତି ଜଜ୍ କ'ଣ ନିଷ୍ପତ୍ତି ନେଉଛନ୍ତି ଆଉ ମାତ୍ର କିଛି ସମୟ ପରେ ହିଁ ସ୍ପଷ୍ଟ ହେବ ଆଉ ମାତ୍ର କିଛି ସମୟ ପରେ ହିଁ ଜଣାପଡ଼ିବ ସାରା ଦେଶବାସୀ ଜାଣିବ ଯେ ବାବା ରାମ ରହିମଙ୍କୁ କ'ଣ ଦଣ୍ଡରେ ଦଣ୍ଡିତ କରାଯାଉଛି ରୋହତକର ସୁନରିଆ ଜେଲରେ ଚାଲିଛି ବଳାତ୍କାରୀ ବାବା ରାମ ରହିମଙ୍କ ସଜା ଶୁଣାଣି ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚି 10 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି ବାବା ରାମ ରହିମଙ୍କୁ ରୋହତକର ସୁନରିଆ ଜେଲରେ ଯେଭଳି ଭାବରେ ବଳାତ୍କାରୀ ବାବା ରାମ ରହିମଙ୍କର ସଜା ଶୁଣାଣି ଚାଲିଥିଲା ଯାହା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚି ଯାହା ଶୁଣିବାକୁ ମିଳିଛି ଯେ 10 ବର୍ଷ ଜେଲ୍ ଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି କୋର୍ଟ ରାମ ରହିମଙ୍କୁ ଏଭଳି ଏକ ସଜା ମିଳିଛି ଗୁରୁମିତ ରାମ ରହିମଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶର ଶୁଣାଣି ହୋଇଛି ଦଣ୍ଡ ଘୋଷଣା ପୂର୍ବରୁ କ୍ଷମା ମାଗିଥିଲେ ରାମ ରହିମ ଯାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ଜଜ୍ ଦୁଇ ପକ୍ଷର ଓକିଲଙ୍କୁ ଯେତେବେଳେ 10 ମିନିଟ୍ ଲେଖାଏଁ ଯୁକ୍ତି ରଖିବାକୁ ସମୟ ଦେଇଥିଲେ ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି ଯାହା ଖବର ଆସି ପହଞ୍ଚୁଛି ଯେ ବାବା ରାମ ରହିମଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ ସୁନରିଆ ଜେଲରେ ଯେଭଳି ଭାବରେ ସ୍ୱତନ୍ତ୍ର ସିବିଆଇ ଜଜ୍ ଜଗଦୀପ ସିଂ ରାୟ ଶୁଣାଇଛନ୍ତି ବାବା ରାମ ରହିମଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ଏବଂ ଏହି ଦଣ୍ଡ ଘୋଷଣା ପୂର୍ବରୁ ବାବା ରାମ ରହିମ କୋର୍ଟଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ ଯେ ଏଭଳି ଭୁଲ ଆଉ ସେ କେବେ କରିବେନି ତାଙ୍କୁ କ୍ଷମା କରିଦେବାକୁ କୋର୍ଟଙ୍କୁ ଅନୁରୋଧ କରିଥିଲେ ପୁଣିଥରେ କହି ରଖୁଛୁ ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ରୋହତକ ଜେଲରେ ଶୁଣାଣି ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ଯାହା ବର୍ତ୍ତମାନ ଖବର ଆସି ଆମ ପାଖରେ ପହଞ୍ଚୁଛି ଦଣ୍ଡ ଘୋଷଣା ପୂର୍ବରୁ ବାବା ରାମ ରହିମ କ୍ଷମା ପ୍ରାର୍ଥନା କରିଛନ୍ତି କୋର୍ଟଙ୍କୁ କମ୍ ଦଣ୍ଡ ଦେବା ଲାଗି ଅପିଲ କରିଥିଲେ ତାଙ୍କ ଓକିଲ ତା ପଛରେ ସେ ଯାହା କାରଣ ଦର୍ଶାଇଥିଲେ ଯେ ଅନେକ ସାମାଜିକ କାର୍ଯ୍ୟ ସହିତ ଜଡ଼ିତ ରହିଛନ୍ତି ବାବା ରାମ ରହିମ ଅନେକ ସଂସ୍ଥା ସହିତ ଜଡ଼ିତ ରହିଛନ୍ତି ତାଙ୍କ ପାଇଁ ହଜାର ହଜାର ପରିବାର ମଧ୍ୟ ପ୍ରତିପୋଷଣ ହେଉଛି ଏଭଳି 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 କଥା ମଧ୍ୟ ଏଭଳି ଯୁକ୍ତି ମଧ୍ୟ ରଖିଥିଲେ ବାବା ରାମ ରହିମଙ୍କ ଓକିଲ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ରୋହତକର ଯେଉଁ ଜାଗାରେ ଶୁଣାଣି ଚାଲିଛି ଯେଉଁଭଳି ଭାବରେ ଶୁଣାଣି ଚାଲିଛି ରୋହତକର ସୁନରିଆ ଜେଲରେ ବଳାତ୍କାରୀ ବାବା ରାମ ରହିମଙ୍କର ସଜା ଶୁଣାଣି ଚାଲିଛି ଶୁଣାଣି ଶେଷ ପର୍ଯ୍ୟାୟରେ ଯାହା ଖବର ଆସୁଛି ଯେ 10 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିବାର ଯାହା ଶୁଣାଣି ଆସୁଛି ପୁଣିଥରେ ଆମେ ଆପଣଙ୍କୁ ସେହି ଦୃଶ୍ୟ ଦେଖାଇବାକୁ ଚାହିଁବୁ ଯେଭଳି ଭାବରେ ଲୋକଙ୍କର
संख्या बढ़ी लोके से जगार जमा होती हरियाणा कथा कहतु पंजाब कथा कहतु रोहतक दिल्ली कथा कहतु यूपी कथा कहतु सबुठी गोटे प्रकार हाई अलर्ट जारी करा देछि जेभली भाव में बाबा आज शुणी प्रक्रिया शेष हो राय आसव कौन बाबा राय आसुची गुरमित राम रहीम को 10 वर्ष जेल दंड यह खबर आँचुची जे कोर्ट यही सिद्धांत उपनीत होती निष्कर्ष उपनीत होती गुरमित राम रहीम को 10 वर्ष जेल दंडादेश शुणाई कोर्ट जेभली भाव में 10 मिनिट लेखाए जुक्ति रखा उभय पक्ष वकिल को समय दि जाता सबु जुक्ति शुणा पर कोर्ट यही सिद्धांत उपनीत है जे गुरमित राम रहीम को दंडविधान कले दंडविधान हो 10 वर्ष जेल दंडादेश जहां वर्तमान बड़ खबर वर्तमान समय सबुठ बड़ खबर गुरमित राम रहीम को सोनेरिया जेल में जो भाव में शुणी चली कोर्ट यही सिद्धांत उपनीत होती निष्कर्ष में पहुंची गुरमित राम रहीम को 10 वर्ष जेल दंडादेश हो आम एपटे सुरक्षा व्यवस्था कथा देखा सुरक्षाकर्मी छाउणी में पूरा रही सोनेरिया जेल 28 कंपानी सुरक्षाकर्मी नियोजित होती 7 थाकिया सुरक्षा व्यवस्था जेल बाहर कर जेल चारिपटे 10 किलोमीटर जाए सिल कर जेल 3 किलोमीटर परिसर जी आम देखा सुटआउट साइट बा देखा मात्र गुड़ निर्देश दिखाई जेको अप्रीतिकर परिस्थितर मुकाबला सेना को पूरा अलर्ट रखा जेल डाण पार्श्वे बंकर कर रही सेना दम सुनसान पलटी जा पूरा रोहतक चित्र जो आम देखा पूरा एकदम सुनसान हरियाणा और पंजाब में इंटरनेट सेवा को पूरापूरी बंद कर राम रहीम समस्त अकाउंट सीज कर संपत्ति को जबत कर शुक्रवार राम रहीम जो 302 कार कारकेट पंचकुला कोर्ट को जाते से सब कार को जबत कर 29।